ଧୋକା ପାଇଲା ପରେ ଏହି ଛଅଟି ଫାଇଦା ହୋଇଥାଏ। ପଏଣ୍ଟ ନମ୍ବର 1, ବଞ୍ଚିବାର ଗୋଟେ ନୂଆ ରାସ୍ତା ଦେଖାଯାଇଥାଏ। ଯେତେବେଳେ ଆମେ ଧୋକା ପାଇଥାନ୍ତି ନା, ସେହି ଧୋକାରୁ ଆମେ କିଛି ନା କିଛି ଶିଖିଥାନ୍ତି। ପଏଣ୍ଟ ନମ୍ବର 2, ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବ। ଯେତେବେଳେ ଆମେ ଧୋକା ପାଇନଥାନ୍ତି ନା, ଆମେ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିପାରୁନଥିଲେ, ଯାହା ଇଚ୍ଛା ତାହା କରୁଥିଲେ। କିନ୍ତୁ ଧୋକା ପାଇଲା ପରେ ନିଜ ଭାବନା, ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବା। ପଏଣ୍ଟ ନମ୍ବର 3, ତୁମେ ଜାଣିପାରିବ ଏ ଦୁନିଆରେ କିଛି ବି ସ୍ଥାୟୀ ନାହିଁ। ଏଠାରେ ସମସ୍ତେ ବଦଳିଥାନ୍ତି, ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ବଦଳିଥାନ୍ତି। ପଏଣ୍ଟ ନମ୍ବର 4, ପ୍ରକୃତ ସାଙ୍ଗ କିଏ ତୁମେ ଜାଣିପାରିବ। କ'ଣ ହୁଏ ନା, ଯେତେବେଳେ କାହାକୁ ଆମେ ଭଲ ପାଇ ବସନ୍ତି ନା, ଜଣାତରେ ହେଉ କି ଅଜାଣତରେ ହେଉ, ସାଙ୍ଗଙ୍କ ଠାରୁ ଦୂରେଇ ଯାଇଥାନ୍ତି। କ'ଣ ପାଇଁ ନା, ଆମେ ଭାବନ୍ତି ଆମ ପାର୍ଟନର ଆମ ପାଇଁ ସବୁ କିଛି। ଆଉ ଯେତେବେଳେ ଧୋକା ପାଇଥାନ୍ତି ନା, ଆମ ପାଇଁ ଆମ ପ୍ରକୃତ ସାଙ୍ଗ ବହୁତ କିଛି କରିଥାଏ। ପ୍ରକୃତ ସାଙ୍ଗ କିଏ ଆରାମସେ ଜାଣିପାରିଥାନ୍ତି। ପଏଣ୍ଟ ନମ୍ବର 5, ନିଜ ଜୀବନ ନିଜର ହୁଏ। ତୁମେ ତୁମକୁ, ତୁମ ଜୀବନକୁ ନେଇ ବହୁତ ସିରିୟସ୍ ହୋଇଯାଇଥାଅ ଆଉ ନିଜକୁ କଣ୍ଟ୍ରୋଲ